ଗାତଟି ଯେଉଁ ଖୋଳା ହେଲା 20 ଫିଟ୍ ଗଭୀରତାରେ କ'ଣ ପାଇଁ ଖୋଳା ହେଇଛି? ଇଜ୍ ଇଟ୍ ଫର୍ ଟଏଲେଟ୍? ଇଜ୍ ଇଟ୍ ଫର୍ କ୍ଲକ୍ ରୁମ୍? ଇଜ୍ ଇଟ୍ ଫର୍ ଇଲେକ୍ଟ୍ରିକାଲ୍ ରୁମ୍? କାହା ପାଇଁ ଖୋଳାଗଲା? ସେ ତ ସ୍ପଷ୍ଟ କିଏ କରିବ? ୟୁ କ୍ୟାନ୍ ନଟ୍ ସ୍ପଷ୍ଟ, ମୁଁ କରିପାରିବିନି, ଆପଣ କରିପାରିବେନି, ମୁଁ କରିପାରିବିନି, ଏଠି ବସିକି 20 ଫୁଟ୍ ଗଭୀରତାର ମେସିନ୍ ଲଗେଇକିରି ଯେଉଁ ଖୋଳିଲ, କାହିଁକି ଖୋଳିଲ, କ'ଣ କାମ ପାଇଁ? ତ କେଉଁ କାମ ପାଇଁ ଗୋଟେ ଖୋଳିଥିବ, କେଉଁ କାମ ଏଇଟା? ଏଇଟା ଲୋକ ଜାଣିବା ଦରକାର ନା ନାହିଁ? ସେ କହିଛି ରିସେପ୍ସନ୍ ସେଣ୍ଟର୍ଟାକୁ ତୁମେ ଆଉ ଟିକିଏ କିଛି ଗୁଞ୍ଚେଇ ଦେଲେ ଚଳିବ କହିଛନ୍ତି। ଏଇଥିପାଇଁ କହିଛନ୍ତି ଯେ 100 ମିଟର ଭିତରେ ଯେତେବେଳେ ହେବ ସେଥିପାଇଁ ସେମାନେ ରେଷ୍ଟ୍ରିକ୍ସନ୍ ରଖିବେ। ସେ କହିଛନ୍ତି ନା ତୁମେ ଆସ୍ୟୋର୍ କରିକି ଆସିଛ NMA ଯେ ଷ୍ଟ୍ରିକ୍ଟ କମ୍ପ୍ଲାଏନ୍ସ ଆମେ ଅବଜର୍ଭ କରିବୁ, ସେଟା କହିକିରି ଆସିଛୁ। ମୁଁ ସେଇଥିପାଇଁ କହିଲି ଦିସ୍ ପରମିସନ୍ ଇଜ୍ କଣ୍ଡିସନାଲ୍, ୟା ଅନକଣ୍ଡିସନାଲ୍ ନୁହେଁ। ସନ୍ଦେହକୁ ତୁମେ ଯେଉଁ କାମ କରିଛ, ସନ୍ଦେହ ମୁକ୍ତ ହେବା ପାଇଁ ବିଶେଷଜ୍ଞମାନଙ୍କ ହିଁ ମତ ଦେଇପାରିବ। ଜିଲ୍ଲାପାଳ ତାଙ୍କ ସାମ୍ବାଦିକ ସମ୍ମିଳନୀରେ ଏଏସ୍ଆଇଙ୍କୁ ବସେଇଲେନି କାହିଁ ପାଖରେ? ଜିଲ୍ଲାପାଳ ଯେତେବେଳେ ଏକଥା କହିବା ପାଇଁ ଗଲେ ଏଏସ୍ଆଇ ସୁପ୍ରିଣ୍ଟେଣ୍ଟଙ୍କୁ ବସେଇଲେନି ପାଖରେ ଯେ ଆମେ ଦୁଇ ଜଣ ଯାକ ମିଶିକରି କାମ କରୁଛୁ? ଯେତେବେଳେ ନ ବସେଇଲେ ଜିଲ୍ଲାପାଳଙ୍କୁ ଲୋକ ସନ୍ଦେହ କରିବେନି, କାହିଁକି ବସେଇଲେନି ଏଏସ୍ଆଇ? ସେ ତ ଭୁଲ ଆଗ କଲେ, ସେ ତ କହିଛନ୍ତି ଯେ ଏଏସ୍ଆଇ ହିଁ ଅଥରିଟି, ସେ ସୁପରଭିଜନ୍ କରିବ, ତାଙ୍କୁ ବସେଇଲନି। ୱାଇ ଡୁ ଟେକ୍ ଇଟ୍ ଟୁ ୟୋର୍ ସେଲ୍ଫ? ଆଜି ପିୟୁଆର୍ ମାଷ୍ଟର୍ ଅଫ୍ ଜଗନ୍ନାଥ ଟେମ୍ପଲ୍, ଜିଲ୍ଲାପାଳ କେଉଁଠି ଜଗନ୍ନାଥ ଟେମ୍ପଲ୍ର ମାଷ୍ଟର୍ ନୁହନ୍ତି? ସେଟା ମଧ୍ୟ ସେ ମନେ ରଖିବା ଦରକାର, ଯିଏ ବି ହୁଅନ୍ତୁ ନା କାହିଁକି। ତୁମେ କିଏ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ କହିବ? ହୁ ଆର୍ ୟୁ? ୟୁ ଆର୍ ଭାଇସ୍ ଚେୟାରମ୍ୟାନ୍ ଇନ୍ ଆବସେନ୍ସ ଅଫ୍ ଦି ଚେୟାରମ୍ୟାନ୍। ଏଥିରେ ଗଜପତି ମହାରାଜ ଅଛନ୍ତି, ମୁକ୍ତି ମଣ୍ଡପ ଅଛି, ସେବାୟତ ସଂଘମାନେ ଅଛନ୍ତି, ଛତିଶାନ ଯୋଗ ଅଛି, ସମସ୍ତଙ୍କୁ ଡାକ, ଖୋଲାଖୋଲି ଭାବରେ ବଡ଼ଦାଣ୍ଡରେ ବସି ଆଲୋଚନା ହଉ। ପୁରୀ ମନ୍ଦିରର କୌଣସି ଉନ୍ନତିକରଣକୁ ପୁରୀରେ କେହି ଜଣେ ବ୍ୟକ୍ତି ବିରୋଧ କରିବେନି, ଓଡ଼ିଶାରେ ବି କେହି ବିରୋଧ କରିବେନି, କିନ୍ତୁ ଲୁଚେଇକିରି କଲେ ସମସ୍ତେ ବିରୋଧ କରିବେ। ଇଏ ହେଲା ମୋର ସ୍ପଷ୍ଟ ମତ, ଲୁଚେଇକିରି କୌଣସି କାମ କରାଯିବା ଉଚିତ ନୁହେଁ। ଚିଠିରେ ପୁରା କହିଲେ, ଚିଠିରେ କହିଲେ ଆମେ ପ୍ରେଜେଣ୍ଟେସନ୍ ଦେଲୁ NMA ପାଖରେ, ବିଶେଷଜ୍ଞମାନଙ୍କ କଥା ଆଦୌ କୌଣସି ଜାଗାରେ ଉଠେଇ ନାହାନ୍ତି, କେହି ଆସିନାହାନ୍ତି ଜଣେ ବିଶେଷଜ୍ଞ କେହି ଓଡ଼ିଶାକୁ ଆସିକି ଦେଖିବା ପାଇଁ। ଟେକ୍ନିକାଲ୍ କମିଟି ଯେଉଁମାନେ ଏକ୍ସପର୍ଟ କମିଟିର କେହି ଜଣେ ସଭ୍ୟ ଏପର୍ଯ୍ୟନ୍ତ ପୁରୀ ମନ୍ଦିର ଦେଖିବା ପାଇଁ ଆସିନାହାନ୍ତି ଏ କାମ ହେବା ପୂର୍ବରୁ। ସନ୍ଦେହ କରୁଛି ଏଇଥିପାଇଁ ଯେ ଆମେ ଆମ ପା କହିଲି ଭାବଗତ ସମ୍ପର୍କ ଯେ ମେଘନାଥ ପାଚେରୀ ଏବଂ ଜଗନ୍ନାଥ ମନ୍ଦିର ପ୍ରତି ବିପଦ ଆସିବ, ପାଖରେ ଖୋଳା ଗଲେ ତୁମେ ମାଇକ୍ ବାଜିଲେ ମନା କରୁଛ, ଗାଡ଼ି କୌଣସି ବଡ଼ ଗାଡ଼ି ଗଲେ ମନା କରୁଛ, ଯେତେବେଳେ ରାତିରେ ଏତେ ବଡ଼ ସାଉଣ୍ଡ ହେଇକିରି ଖୋଳା ଯିବ ସନ୍ଦେହ। ବିଧାନସଭାରେ ଆପଣ ଜଣେ ସାମ୍ବାଦିକ ଭାବରେ କହନ୍ତୁ ଯେ ବିଧାନସଭାର ପ୍ରୋସିଡ଼ିଂରେ କେଉଁଠି ପୁରୀ ମନ୍ଦିର ସମ୍ପର୍କରେ ଆଲୋଚନା ହେଇଛି, କେଉଁଦିନ ହେଇଛି, କେତେ ତାରିଖରେ ହେଇଛି, କେଉଁ କେଉଁମାନେ ଅଂଶଗ୍ରହଣ କରିଛନ୍ତି, ସମ୍ପୂର୍ଣ୍ଣ ଭୁଲ କଥା ଏଇଟା। ବିଧାନସଭାରେ କେବେ ଆଲୋଚନା ହେଇନି, ଡିଟେଲ ଆଲୋଚନା ବିଧାନସଭାରେ ହୋଇନାହିଁ। ସଂକଳ୍ପ ପାରିତ ହୋଇଛି, ସଂକଳ୍ପଟା 2 ମିନିଟ୍ରେ ବିଧାନସଭାରେ ପାରିତ ହୋଇଛି, ସମସ୍ତେ ଜାଣିଛ ତୁମେ, ସଂକଳ୍ପ 2 ମିନିଟ୍ରେ ପାରିତ ହୁଏ। ବିଧାନସଭାକୁ ଆନୁଆଲ୍ ରିପୋର୍ଟ ଦେବା କଥା, ମନ୍ଦିର ପରିଚାଳନା କେମିତି ହେଉଛି, କ'ଣ କ'ଣ ହେଉଛି, ଆନୁଆଲ୍ ରିପୋର୍ଟ 20 ବର୍ଷ ହେଲାଣି ଦିଆ ହେଇନି। ଆନୁଆଲ୍ ରିପୋର୍ଟ ଅଫ୍ ଜଗନ୍ନାଥ ଟେମ୍ପଲ୍ ଅଣ୍ଡର ଦି ଲ ଇଟ୍ ଇଜ୍ ମ୍ୟାଣ୍ଡେଟୋରୀ, କାହିଁକି 20 ବର୍ଷ ହେଲାଣି ଆନୁଆଲ୍ ରିପୋର୍ଟ ଦେଇନ ଏପର୍ଯ୍ୟନ୍ତ ବିଧାନସଭାକୁ? ନା ବିଧାନସଭାରେ କେହି ପ୍ରଶ୍ନ ଉଠେଇଲେ, ନା ମନ୍ଦିର ପରିଚାଳନା କମିଟି ଦେଲେ, ସେ ତ ଏକଥା ଥାଆନ୍ତା ସବୁ ମନ୍ଦିର ବାବଦରେ ଆମେ ଏଇ ଉନ୍ନତିକରଣ ଚାହୁଁଛୁ, ଏହା କରୁଛୁ, ପ୍ରୋଜେକ୍ଟର ଖର୍ଚ୍ଚ ଏତିକି। ଜଗନ୍ନାଥ ମନ୍ଦିରରେ କେବେ ଅଡିଟ୍ ହେଇଛି? ଏଇଟା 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 ଏବେ ଘଟଣାଟା ଏବେ ଆସିଲା, ଏ ଘଟଣାଟା ଏଇ 5-7 ଦିନ ଭିତରେ ଘଟଣା। ଆପଣଙ୍କର ମନେ ଥିବ ସୁପ୍ରିମକୋର୍ଟ କେତେକ ଗାଇଡ଼ଲାଇନ୍ ଇସ୍ୟୁ କରିଥିଲେ ଯେ ମନ୍ଦିର ପାଇଁ ଏଇ କାମ ହେବା ଉଚିତ, ସେଥିରୁ କେତୋଟି କାମ ମନ୍ଦିର ପ୍ରଶାସନ କରିଛି? କହିଥିଲେ ଯେ ପୂର୍ଣ୍ଣକାଳୀନ ଚିଫ୍ ଆଡ଼ମିନିଷ୍ଟ୍ରେଟର ରଖ, ସ୍ପଷ୍ଟ ଭାଷାରେ ସୁପ୍ରିମକୋର୍ଟ କହିଥିଲେ, ହେଲା କି ଆଜି ବନ୍ଦ? ମନ୍ଦିର କଥା ବୁଝିବ କିଏ? ଡିଷ୍ଟ୍ରିକ୍ଟ ଜଜ୍ ମଧ୍ୟ ବହୁତ କଥା ପରାମର୍ଶ ଦେଇଥିଲେ, ଗୋଟିଏ କଥା ହେଇନାହିଁ। ଦ୍ୱିତୀୟ ପ୍ରଶ୍ନ ହେଉଛି ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତି ଅଛି, ସମ୍ମାନ ଅଛି, ସେ ତ ସତ, ସେ ଯାଆନ୍ତୁ ନ ଯାଆନ୍ତୁ ଯେତେବେଳେ ଯାଆନ୍ତୁ ତାଙ୍କ ଭକ୍ତି ସମ୍ମାନ ଅଛି। ମୁଖ୍ୟମନ୍ତ୍ରୀଙ୍କ ମଡ଼େଲ ତାଙ୍କୁ ଦେଖେଇଛ? ମୁଖ୍ୟମନ୍ତ୍ରୀ ଆପଣ ତାଙ୍କ ମଡ଼େଲ ଦେଖେଇଛନ୍ତି, ତୁମେ ଯେଉଁମାନେ କରୁଛ ଦେଖେଇନାହାନ୍ତି, ମୁଁ ଦାୟିତ୍ୱବୋଧର ସହ କହୁଛି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖେଇନାହାନ୍ତି ମଡ଼େଲ, ମଡ଼େଲଟା ଯେଉଁମାନେ ମଡ଼େଲ ତିଆରି କରିଛନ୍ତି ସେ ତାଙ୍କ କାମ କରିଚାଲିଛନ୍ତି।
and they have taken Chief Minister for granted.